ଚାଷ ଜମିରେ କାର୍ଯ୍ୟରତ ବେଳେ ବଜ୍ରାଘାତରେ ଯୁବକର ମୃତ୍ୟୁ। ନିଜର ତଥା ପରିବାରର ବର୍ଷାର ଖାଦ୍ୟ ଓ ଭରଣ ପୋଷଣ ପାଇଁ ଚାଷୀ ଜମିକୁ ଯାଇଥାଏ, କିନ୍ତୁ କିଏ ଜାଣିଥିଲା ଯେ ଚାଷ କାର୍ଯ୍ୟ ହେବ ତାର ଶେଷ ଯାତ୍ରା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବରହପୁର ଥାନା ଅଧୀନରେ ଛତ୍ରପୁର ପଞ୍ଚାୟତର କଦୁଆଣୀ ଗାଁର ଘଟିଛି ଏକ ହୃଦୟ ବିଦାରକ ଘଟଣା। ଉକ୍ତ ଗ୍ରାମର ଉପେନ୍ଦ୍ର ମଲ୍ଲିକଙ୍କ ପୁଅ ଜଗନ୍ନାଥ ମଲ୍ଲିକ ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଇଥିବା ବେଳେ ହଠାତ୍ କଳାହାଣ୍ଡିଆ ବର୍ଷା ମାଡ଼ି ଆସିଲା। ବହୁ ଜୋରରେ ବିଜୁଳି ଖଡ଼ଗଡ଼ି ମାରିବା ଫଳରେ ବିଲରେ କାର୍ଯ୍ୟ କରୁଥିବା ଜଗନ୍ନାଥଙ୍କ ଉପରେ ବଜ୍ରାଘାତ ହୋଇଥିଲା। ତାଙ୍କୁ ପ୍ରଥମେ ବରହମପୁର ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ତାଙ୍କର ଡାକ୍ତର ଦେଖିବା ପରେ ମୃତ୍ୟୁ ଘୋଷଣା କରିଥିଲେ। ଯୁବକର ଅକାଳ ମୃତ୍ୟୁରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ ଅଫ୍ ଲାଇଫ୍।